ଜଣ ସେମାନେ ଶୁଭ ସକାଳ। ଦିବାବତୀ ଭିଡ଼ିଓଟା କାଲି ଏଥିପାଇଁ ଦିନ ଆସିପାରୁନି। କ୍ୟାମେରା ଭାଇ ଦେଖୁଛନ୍ତି ଭିଡ଼ିଓଟା ସେଥିପାଇଁ କାଲି ଆସିପାରିଲେନି। ଏଇ ଚକାଟା କାଲି ଥୁଆଟା ଦୋକାନ ଆଗରେ ଯେଉଁ ଗାଈ ବାଡ଼ା ଗୋଟେ ଗାଡ଼ିର ଚକାଟା ପୁରା ଚେପା ହେଇଥିଲା, ସେଥିପାଇଁ ଆସିପାରୁନଥିଲା। ଚକାଟା କାଲି ଭାଙ୍ଗି ଯାଇଥିଲା, ବାପା ତାକୁ ନେଇ ସଜାଡ଼ିକି ନେଇକି ଆଇଲେ, ନେଇକି ରାତିରେ ଭାଇ ଫିଟିଂ କଲେ। ସେଥିପାଇଁ ଭିଡ଼ିଓଟା ଆସିପାରୁନଥିଲା, ଭଲ ଲାଗିଲାନି। ମୁଁ ଏଇ ସକାଳ ଆଜି ଲାଇନ୍ ନାହିଁ, ଲାଇନ୍ ବି ଆମର ନାହିଁ, ବଇଛୁ ଦୁଇ ଭାଇ ଯାକ। ମୁଁ ଭାଇ ଏଇଠି ବଇଛି, ଭାଇ ବି ଏଇଠି ବଇଛନ୍ତି। ମୁଁ ତ ଏଇଠି ବଇଛି, ଦେଖନ୍ତୁ ଏଇଠି ତ ବଇଛୁ ଦୁଇ ଭାଇ। ଏଇ ତ ଜୀବନ ସୁଲସୁଲିଆ ପବନ, କ'ଣ କରିବା। ଆଉ ଏଇ ତ ଦୋକାନ ଦେଖୁଛ, ଏଇସବୁ ଜିନିଷ ଆମେ ଆଣୁଛୁ ଆଉ କ'ଣ, ସେଇ ତ ଦେଖୁଛି ଆଉ କ'ଣ। ଆଉ ଏଇ ଗରମ ହେଉଛି, ଥଣ୍ଡା ବି ଜାଣିଛ ପିଇବୁ ଦୁଇ ଭାଇ ଯାକ। ଥଣ୍ଡା ଦୁଇ ଭାଇ ଯାକ ପିଇବୁ। ଆଉ ଆପଣ କ'ଣ କରୁଛନ୍ତି, କେମିତି ଅଛନ୍ତି, କମେଣ୍ଟ ମଧ୍ୟ ଜଣାନ୍ତୁ। କାଲି ଏଇ ଗାଡ଼ିଟା ଭାଙ୍ଗି ଯାଇଥିଲା, ଏ ଦୁଇଟା ଗାଡ଼ି ଥୁଆ ହେଇଛି, ଏଇଟା ଗୋଟେ ଗାଈ ଘର ହେଇଛି। ସେଇ ଗାଡ଼ିଟା କାଲି ଭାଙ୍ଗିଥିଲା, ଭାଙ୍ଗି ଯାଇଥିଲା ଚକାଟା। ଗାଈ ବାଡ଼ା ଗାଡ଼ି ହେଉଛି, ଦୋକାନ ଭାଙ୍ଗି ଥୁଆ ହେଇଥିଲା ଗାଡ଼ି ଇଏ ବାଡ଼ି। ସେଥିପାଇଁ ଭିଡ଼ିଓଟା କାଲି ଆସିପାରୁନି, ଆଜି ଭିଡ଼ିଓଟା ଆଣିଲି। ଦୁଇ ଭାଇ ଯାକ ବଇଛୁ, କେହି ନାହାନ୍ତି, ଫାଙ୍କାରେ ଦୁଇ ଭାଇ ଯାକ ବଇଛୁ। ଏତିକି କହି ରହିଲି ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କ'ଣ କେଉଁ କଣ୍ଟେଣ୍ଟ ଆଣିଲେ ଆପଣଙ୍କୁ ଭଲ ଲାଗିବ, ଆପଣ କମେଣ୍ଟ ମଧ୍ୟ ଜଣାନ୍ତୁ। ଏତିକି କହି ରହିଲି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ମା ଧୂମାବତୀ, ଜୟ ମା ଧୂମାବତୀ।